ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ି ବ୍ୟବଧାନ ରଖି ଲଗାଯାଇଛି ଅମୃତଭଣ୍ଡା। ଜମିରେ ହୁଡ଼ା କରି ଅମୃତଭଣ୍ଡା ରୋପଣ ଚାଷୀଙ୍କ ପାଇଁ ଲାଭଦାୟୀ ହୋଇଛି। ଗଛର ଦୁଇ ଧାଡ଼ି ମଝିରେ କରାଯାଉଛି ଜଳସେଚନ ବ୍ୟବସ୍ଥା। ନିୟମିତ ବ୍ୟବଧାନରେ ଜଳ, ଜୈବିକ ସାର ଓ ଆବଶ୍ୟକୀୟ ଦେଖାରଖା ପରେ ଏଠାରୁ ମାସିକ 3-4 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମୃତଭଣ୍ଡା ଅମଳ କରାଯାଇପାରୁଛି। ଗାଁରେ ଏଭଳି ଅମୃତଭଣ୍ଡା ଚାଷକୁ ସଫଳ କରାଇଛନ୍ତି ଜଣେ ଶିକ୍ଷକ, ବିଶ୍ୱନାଥ ନାୟକ। ବିଶ୍ୱନାଥଙ୍କ ବୃତ୍ତି ଶିକ୍ଷକତା ଥିବାବେଳେ ଚାଷ ପ୍ରତି ରହିଛି ତାଙ୍କର ପିଲାଟି ଦିନରୁ ଦୁର୍ବଳତା। ବିଗତ 10 ବର୍ଷ ଧରି ସେ ନିଜକୁ ଚାଷରେ ନିୟୋଜିତ ରଖିଛନ୍ତି। ବିଶ୍ୱନାଥ କହନ୍ତି, ପରିବା ଚାଷରୁ ମୋର ଶାରୀରିକ ବ୍ୟାୟାମ ହୋଇପାରୁଛି, ନିଜେ ପୁଷ୍ଟିକର ପରିବା ଖାଇବାକୁ ପାଇପାରୁଥିବା ବେଳେ ଅନ୍ୟମାନଙ୍କୁ ଯୋଗାଇ ଦେଇ ହେଉଛି କାମ। ବିଶ୍ୱନାଥଙ୍କ ପୁଅ ହିମାଂଶୁ କହନ୍ତି, ମୁଁ ଚାଷୀ ଘରର ପିଲା, ମୋ ବାପା ଓ ଜେଜେଙ୍କ ପରି ମୁଁ ମଧ୍ୟ ପ୍ରକୃତିକୁ ଭଲ ପାଉଛି ଓ ଚାଷ ସହ ଯୋଡ଼ି ହୋଇଛି। ପନିପରିବା ଚାଷ କରିବା ପାଇଁ ମୋତେ ଗୋଟେ ଆନନ୍ଦ ଲାଗେ, ଏଠାରୁ କିଛି ଆନନ୍ଦ ମିଳେ, ଶରୀରଟା ଏଥିରେ କିଛି ସୁସ୍ଥ ବି ରହୁଛି। ଆମେ ଯେଉଁ ଶାରୀରିକ ଆମେ ସବୁବେଳେ ଚାକିରି ବାକିରି କରୁଛୁ, ଟିଚର୍ସ ବି କରୁଛୁ, ତେଣୁ ଆମର ମାନସିକ ଏକ୍ସରସାଇଜ୍ ହେଉଛି, କିନ୍ତୁ ଫିଜିକାଲ ଏକ୍ସରସାଇଜ୍ଟା ହେଉନାହିଁ। ତେଣୁ ଏଇଟା ଗୋଟେ ଏଇଟା ଫିଜିକାଲ ଏକ୍ସରସାଇଜ୍ କରିବା ପାଇଁ ଏଇଟା ଗୋଟେ ପ୍ରକାର ବାଟ। ଆମେ ଆକ୍ଚୁଆଲି ଚାଷୀ ପରିବାର ଯେଉଁ ଛୁଆ, ଆମ ମାନେ ବ୍ୟାକ୍ଗ୍ରାଉଣ୍ଡ ହେଲା କେତେ, ମାନେ ବାପା ତାଙ୍କ ବାପା ଜେଜେ ଯେଉଁ ଥିଲେ ସିଏ ବି ମାନେ ଯେଉଁ ଟିଚର୍ ଥିଲେ, କିନ୍ତୁ ତାଙ୍କ ପୂର୍ବରୁ ଆମେ ସମସ୍ତେ ମାନେ ଚାଷ କରୁ ଚେଷ୍ଟା କଲୁ ଯେ ନିଜେ ଚାଷ କଲେ ମାନେ ଆମେ ହେଉଛି ସାର ବିଷୟଟାକୁ ମାନେ ବହୁତ କମ୍ ଏଇ ଯେଉଁ ୟୁଜ୍ରେ ଆମେ ମାନେ ଗୋଟେ କଣ୍ଟ୍ରୋଲ ଭିତରେ ରଖିକି ଆମେ କରିଦେଇପାରିବୁ, ଯେଉଁଟା ମାନେ ଆମ ଦେହ ପାଇଁ ଭଲ ହେବ। ବିଶ୍ୱନାଥଙ୍କ ଜମିର ଗୋଟିଏ ପଟରେ ଅମୃତଭଣ୍ଡା ହୋଇଥିବା ବେଳେ ଅନ୍ୟ ଏକ ପାର୍ଶ୍ୱରେ କଦଳୀ ଚାଷ ହୋଇଛି। 10-12 ଗୁଣ୍ଠ ଜମିରେ ଲାଗିଥିବା କଦଳୀରୁ ଅତିରିକ୍ତ ଆୟ ପାଉଛନ୍ତି ବିଶ୍ୱନାଥଙ୍କ ପରିବାର। ଅମୃତଭଣ୍ଡା ଓ କଦଳୀ ଲାଗିଥିବା ଜମିରେ ମକା, ଲାଉ, ପୋଟଳ ଓ ଅନ୍ୟାନ୍ୟ ଆନ୍ତଃ ଚାଷ କରାଯାଉଛି। ବିଶ୍ୱନାଥଙ୍କ ସାନ ଭାଇ ତ୍ରିନାଥ କହନ୍ତି ଯେ ଏଠାରୁ ମାସକୁ 3-4 କ୍ୱିଣ୍ଟାଲ ଅମୃତଭଣ୍ଡା ଆଦାୟ ହେଉଥିବା ବେଳେ କଦଳୀରୁ ମାସକୁ 1000-2000 ଟଙ୍କା ମିଳୁଛି। ଜୈବିକ ଖତ ସାର ପ୍ରୟୋଗ କରି ଏସବୁ ପରିବା ଫଳାଯାଉଥିବା ତ୍ରିନାଥ କହିଥିବା ବେଳେ ତାଳପଦା ଗାଁର ଜଣେ ମହିଳା ମଞ୍ଜୁଲତା ପାରିକ ଶିକ୍ଷକଙ୍କ ଏଭଳି ଚାଷ ନିଶାକୁ ପ୍ରଶଂସା କରିଛନ୍ତି। ଚାଷ କ'ଣ, ବର୍ତ୍ତମାନ ଆମେ ବାହାର ମାର୍କେଟରୁ ଖାଇଲା ବେଳକୁ ଯେଉଁଭଳିଆ ପେଷ୍ଟିସାଇଡ୍ ୟୁଜ୍ ହେଉଛି ସେଥିରେ ରୋଗ ବି ଅଧିକା ହେଉଛି। ସ୍କ୍ରିନ୍ ଟେଷ୍ଟ ହେଇକି ଆମେ ନିଜେ ଆମ ନିଜ ଏଇ ଜାଗାରେ କଲୁ। ଆମଦାନୀ ସହିତ ଏତେ ଗଛର ଯେଉଁ ସୌନ୍ଦର୍ଯ୍ୟ ଭଲ ଲାଗୁଛି। ମାନେ ଏତେ ବଡ଼ ସଂସ୍ଥା କରିଛି, ବହୁତ ଲୋକ ଉପକୃତ ହେଉଛନ୍ତି, ସେଥିପାଇଁ ତାଙ୍କ ପରିବାର ବି ଚଳେଇ ପାରୁଛନ୍ତି। ମାନେ ଏଇ ବଗିଚା ପାଇଁ ତାଙ୍କର ସମସ୍ତେ ମାନେ ଧ୍ୟାନ ଦେଉଛନ୍ତି, ତାଙ୍କର ମାଆ ଏବଂ ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ସବୁ ଲାଗିଛନ୍ତି। ଯାହା ହେଉ, ଗୋଟେ ଶିକ୍ଷକ ହେଇକି ଏତେ ଭଲ କାମ କରିପାରିଲା, ବହୁତ ଲୋକ ଉନ୍ନତି ହେଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। କୃଷି ପ୍ରତି ସମର୍ପିତ ଏହି ଶିକ୍ଷକ ନିଜ ଜମିରେ ଜୈବିକ ପରିବା ଅମଳ ସହିତ ଅନ୍ୟ 3 ଜଣଙ୍କୁ ଜୀବିକା ଦେଇ ଦୃଷ୍ଟାନ୍ତ ସାଜିଛନ୍ତି। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।